ବର୍ତ୍ତମାନ ଆମେ ବିଲକୁ ବାହାରିଛୁ ପରିବା ତୋଳିବାକୁ। ମୋ ମାମା ଯାଉଛି ଆଗରେ, ସେ ପଳେଇବଣି ବୋଧେ, ମୋତେ ଛାଡ଼ିକି ପଳେଇଛି, କୁଆଡ଼େ ଗଲା କେଜାଣି। ରାସ୍ତା ଦେଖୁଛ ଖତରନାକ ହେଇଛି, ଏଠି ଯାଉଛି ଆଗରେ ଲେଲି ଖତରନାକ। ଟ୍ରାକ୍ଟର କ'ଣ ଯିବ ଆଉ, ମଣିଷ ଯାଇକି ରାସ୍ତାଟାକୁ ଖୋଳି ସାରିଲେଣି। କ'ଣ ହେଇଛି ଶଳା। ଇସି ଏଇଟା ହେଉଛି ଆମ କକାଙ୍କ କିଆରି। ସେ ଧାନ ଟିକେ ଟିକେ ରୋଇଦେଲେଣି, ଆଉ ରୋଇବେ ଆଉ କ'ଣ କରିବେ। ତାଙ୍କ ଫସଲ ଲଗେଇଛନ୍ତି, ଭେଣ୍ଡି କ'ଣ ଅଛି ସେଇଟା ଯେଉଁ ଲଗେଇଛନ୍ତି ତାଙ୍କ ଫସଲ ସବୁଗୁଡ଼ା। ତାର ଲଗେଇ ଦେଇଛନ୍ତି ରାସ୍ତାରେ। ଆମ୍ବ ତୋଟା ଆଉ ଏଇଟା ହେଉଛି ଆମର ଗୋଟେ ବିଲ, ଆଉ ସେଇଟା 3ଟା ବାଉଁଶ ଗଛ ଲାଗିଛି। ଏଇଟା ଗୁଗୁଲ ମ୍ୟାପ୍ରୁ ବି ନଙ୍ଘା ଦେଖାଯାଉଛି, ପୁରା ଭ୍ୟୁଟା ତମେ ଚିହ୍ନି ପାରିବ। ହଁ ଆଉ ତୁ ଚାଲୁନୁ। ଓହୋ ତ ଏଇଟିରେ ଏଇଟା ହେଉଛି ମୋ ମାମା। କେହି ନାହିଁ, ଭିଡ଼ିଓ ହେଉଛି, ୟୁଟ୍ୟୁବରେ ପଡ଼ିବ। ଛି ଛି। ସେ ଆଗରେ ମାଡ଼ି ଚାଲିଛି ଜହ୍ନି ତୋଳିବ ବୋଲି, ବିକଳିଆରେ ଦୌଡ଼ି ଦୌଡ଼ି ପଳେଇଯାଇଛି। ସେଟା ହୁଡ଼ା, ସେଟା ଆମ ଜହ୍ନି ଲାଗିଛି। ତୁ ଯା, ମୁଁ ଏ ବିଲଟା ଦେଖି ଦେଇକି ଟିକେ ଯାଉଛି, ଗଳିଆ ଫଳିଆ ପଡ଼ିଥିବ କ'ଣ ପଡ଼ିଥିବ। ଟୋକରଟା ଆଉ କେଉଁଠି ବିଲ ରୁଆ ହେଇଛି, ଏଇଟା ତମ ବିଲ, ଏଇଟା ମଣିଆ ପିସାର। କେଉଁଟା ଏଇଟା ରୁଆ ହେଇଛି, ଏଇଟା ବୁଣା ହେଇଛି ରେ। କ'ଣ ଜାଣିଛୁ କହିଲୁ, କିଛି ଜାଣିନି ସିଏ। ଏଇଟା ହେଉଛି ଆଉ ଗୋଟେ ବିଲ। ଆମର ଘାସ ପ୍ରବଳ ଉଠିଯାଇଛି, ଘାସ ମରା 2,4-D ଆଉ ୟୁରିଆ, ପଟାସ ଏଗୁଡ଼ା ପକେଇଥିଲି। ଏ ବିଲଟାରେ ସେଟା କାହିଁ ଘାସ କିଛି ମରିଲାନି। ମରିବ କ'ଣ କରିବ, ଦେଖିବା ପରେ ଆଉ। ଏଠି ଗୋଟେ ଗଳିଆ ପଡ଼ିଥିଲା ଯେ, ଏଇଟା ଏଇଠି ଗୋଟେ ଗଳିଆ ପଡ଼ିଥିଲା, ଏଇଟା ବନ୍ଧା ହେଇଛି। ପାଣି ତ କାହିଁ ଯାଉନି, ଠିକ୍ଠାକ୍ ପ୍ରାୟ ଅଛି ଆଉ। ଏଇଟା ହେଉଛି ବିଲ, ସେଟା ହେଉଛି ଆମର ଗୋଟେ ଛୋଟ ଚୁଆଟେ। ଗୋଟେ ଥର ମାଛ ଛଡ଼ା ହେଇଥିଲା ଏଇ ଚୁଆରେ। ସେ ଆମ ଭାଇନା ଛାଡ଼ିଥିଲା 500-600 ଖଣ୍ଡେ ମାଛ, 600ଟା ଯାଆଁଳା ମାଛ, ଛୋଟ ଛୋଟ ମାଛ। ତାକୁ କିଣିକି ଆଣିକି ଛାଡ଼ିଥିଲା। ବିଶ୍ୱାସ କର, ବଡ଼ ସେ ହେଇ ଆସିଥିଲେ, ବାହାରକୁ ଟିକେ ଟିକେ ଦେଖାଯାଉଥିଲେ। ଆମେ ଭାଇନାର ମୋର ଦିନେ ମାରିବାକୁ ଆସିଲୁ ଯେ, ଗୋଟେ ମାଛ ପଡ଼ିଥାନ୍ତା, ହେଲେ ଗୋଟେ ମାଛ ବି ତା ଦେହରେ ପଡ଼ିନି। ଟୋଟାଲି ସେ କୂଅଟାକୁ ଶୁଖେଇ ସାରିଲା ପରେ ଗୋଟେ କଙ୍କଡ଼ାଟେ ହେଲେ ପଡ଼ିଥାନ୍ତା, ଗୋଟେ କଙ୍କଡ଼ା ବି ପଡ଼ିନି। ଦୁଃଖ
ଦୁଃଖର ବିଷୟ ମାନେ ଭାଇନାର ମୋର ରାତି ଅନିଦ୍ରା ହେଇକି ପୁରା ଗୋଟେ ରାତି ଲାଗିଲା ତାକୁ ଶୁଖିକି ମାରିବାକୁ ଜବର ବଡ଼ ଗୋଟେ। କିନ୍ତୁ ଗୋଟେ ବି ମାଛର ଦେଖା ଦର୍ଶନ ନାହିଁ। ଏଠି ଜଣେ ମାଉସୀ ଆସିକି ବିଲ ବାଛୁଛନ୍ତି। ଏଟା ତାଙ୍କ ବିଲ ଭଲ ଧାନ କରୁଛନ୍ତି ଯେ ରୋଇ ଦେଇଛନ୍ତି। ଆଜିର ଭିଡ଼ିଓରେ ସେତିକି ଥାଉ। ନେକ୍ସଟ ଫାଙ୍କା ହେଲେ ଭିଡ଼ିଓ ପକାଇବା। ରେଡ଼ି।